ରାଜ୍ୟରେ ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଥିବା ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଗୋଷାଣୀ ଜାତ ଓ ଭସାଣୀ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭସାଣୀ ଉତ୍ସବକୁ ଦେଖିବାକୁ ସହର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ସିଂହଦ୍ୱାରଠାରେ ରୁଣ୍ଡ ହୋଇଥିଲେ। ଉଜ୍ଜଳ ଆଲୋକମାଳାରେ ସଜ୍ଜିତ ସିଂହଦ୍ୱାର ଅଞ୍ଚଳଟି ସନ୍ଧ୍ୟାରେ ଉତ୍ସବ ମୁଖର ହୋଇପଡ଼ିଥିଲା। ଶ୍ରୀକ୍ଷେତ୍ରରେ ସାଧାରଣତଃ ପାରମ୍ପରିକ ଗୋଷାଣୀ ଉତ୍ସବ ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଭସାଣୀ ଉତ୍ସବ ଓ ମେଲଣ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ସୋମବାର ଅପରାହ୍ନରେ ସମସ୍ତ ଗୋଷାଣୀଙ୍କ ବଡ଼ ଭଉଣୀ ରୂପେ ପରିଚିତ ହରଚଣ୍ଡୀ ସାହିର ବାରବାଟୀ ଗୋଷାଣୀ ଆସ୍ଥାନ ଛାଡ଼ିବା ପରେ ସିଂହଦ୍ୱାରକୁ ଅନ୍ୟ ଗୋଷାଣୀମାନଙ୍କ ଆଗମନ ହୋଇଥିଲା। ବାରବାଟୀ ଗୋଷାଣୀ ପ୍ରଥମେ ଆସ୍ଥାନ ଛାଡ଼ିବା ପରେ ଦୋଳମଣ୍ଡପ ସାହିର ଜହ୍ନିଖାଇ, କର୍ତ୍ତି ସାହିର ହରଚଣ୍ଡୀ ଠାକୁରାଣୀ, ମାଟିମଣ୍ଡପ ସାହିର ଭୋଗଜାଗା ଗୋଷାଣୀ, ଶୂନ୍ୟ ଗୋଷାଣୀ, ଶିବ ନାଗା, ହରଚଣ୍ଡୀ ସାହିର ମହତେଶ୍ୱରୀ, ବନଦୁର୍ଗା, ହଜୁରୀ ଗୋଷାଣୀ, ଚକ୍ରକୋଟ, ଚାମୁଣ୍ଡା ବାଲିସାହିର ଜହ୍ନିଖାଇ, ବେଲବାଇ, ମଣିକର୍ଣ୍ଣିକା ସାହିର ଗେଲବାଇ, ଦଶଭୁଜା ଯାଦବ ମହାବୀର, ହରଚଣ୍ଡୀ ସାହି ଆଖେଡ଼ାର ଚାମୁଣ୍ଡା, ମହନ୍ତେଶ୍ୱରୀ, ପଞ୍ଚମୁଖୀ ମହାବୀର, ଶୀତଳପିଣ୍ଡା ସାହିର ପରଶୁରାମ, ଶୀତଳା, ବାସିଳି ସାହିର ପଣାପ୍ରିୟା ଓ ବନଦୁର୍ଗାଙ୍କ ସମେତ ବାଲିସାହି, ହରଚଣ୍ଡୀ ସାହି, ମାଟିମଣ୍ଡପ ସାହି, ମାଜଣା ଜାଗା, ପଶ୍ଚିମଦ୍ୱାର ସିଦ୍ଧ ମହାବୀର, ଶ୍ରୀବିହାର ସ୍ଥିତ ନାଗାଗୁଡ଼ିକ ସମେତ ସମ୍ପାତି ଚଢ଼େଇ, ତିଆଡ଼ି ବୁଢ଼ା, ରାବଣ, ଗଣେଶ, ମଲ୍ଲବୀର, ବୁଢ଼ାବୁଢ଼ୀଙ୍କୁ ମିଶାଇ ଅନ୍ୟ 50ରୁ ଉର୍ଦ୍ଧ୍ୱ ମେଢ଼ ଓ ଗୋଷାଣୀ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସିଂହଦ୍ୱାରଠାରେ ହୋଇଥିବା ଭସାଣୀ ଉତ୍ସବରେ ସାମିଲ ହୋଇଥିଲେ। ଶାରଦୀୟ ଦୁର୍ଗୋତ୍ସବରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ରତା ବହନ କରୁଥିବା ଗୋଷାଣୀ ଉପାସନା ଭାରତରେ ଏକ ନିଆରା ପରମ୍ପରା। ଏକାଦଶୀ ଅବସରରେ ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ଏହି ଗୋଷାଣୀ ଯାତ୍ରା ଶେଷ ହୋଇଥିଲା। ବିଳମ୍ବିତ ରାତ୍ରରେ ବିସର୍ଜନ ଶୋଭାଯାତ୍ରାରେ ମୃଣ୍ମୟୀ ପ୍ରତିମାଗୁଡ଼ିକୁ ଦେବୀଘାଟଠାରେ ବିସର୍ଜନ କରାଯାଇଥିଲା।